କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ଆଜି କୃଷକ ସଂଗଠନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଦିନ 11 ଘଣ୍ଟା ସମୟରୁ ଦିନ 3 ଘଣ୍ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଆଞ୍ଚଳିକ କୃଷକ ସଂଗଠନ ମଧ୍ୟ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ପାଳନକୁ ତରଭା ଭୀମ ଆର୍ମିର ପୂର୍ଣ୍ଣ ସମର୍ଥନ ରହିଛି। ଆଞ୍ଚଳିକ କୃଷକ ସଂଗଠନ ଓ ଭୀମ ଆର୍ମିର ସଦସ୍ୟମାନେ ତରଭା ସହରରେ ବାଇକ୍ ର୍ୟାଲି କରି ସମସ୍ତ ଦୋକାନ ବଜାର ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରାଇଥିଲେ। ଏହି ବନ୍ଦ ସମୟରେ ଭୀମ ଆର୍ମିର କର୍ମକର୍ତ୍ତାମାନେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରିବା ସହିତ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ତରଭା ସହରବାସୀ ଏହି ବନ୍ଦକୁ ଆଖି ଆଗରେ ରଖି ସ୍ୱତଃପ୍ରବୃତ ଭାବେ ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। ଆଞ୍ଚଳିକ କୃଷକ ସଂଗଠନର ମୁଖ୍ୟ ମିତ୍ରବ୍ରତ ମିଶ୍ର, ସଦାନନ୍ଦ ପାଣିଗ୍ରାହୀ ପୁରନ୍ଦର ବାଗ, ଭୀମ ଆର୍ମିର ସଭାପତି ସଦାନନ୍ଦ ତାଣ୍ଡି, ମାନସ ମହାନନ୍ଦ, ମୃତ୍ୟୁଞ୍ଜୟ କୁଶଲ, ସଚିତ କୁମାରଙ୍କ ସମେତ ବହୁ କୃଷକ ଓ ଭୀମ ଆର୍ମି ସଦସ୍ୟମାନେ ସାମିଲ ରହିଥିଲେ। ଦେଖୁନ ଆଜ୍ଞା, ସରକାର ଯେନ୍ ହିସାବରେ କୃଷି ବିଲ୍ ବନେଇଛେ, ଏ କୃଷି ବିଲ୍ରେ ମାନେ ଆମେ ବହୁତ ଚାଷୀମାନେ ଅସନ୍ତୁଷ୍ଟ ଅଛୁଁ। ଟୋକନ୍ ସିଷ୍ଟମ୍କେ ନେଇକିରି ଆମେ ଅସନ୍ତୁଷ୍ଟ ଅଛୁଁ। ଆରୁ ମାନେ ଯେନ୍ କଟନି ଛଟନି ହେଉଛେ ଚାଷୀମାନଙ୍କର ପୁରା କଟିଛି ବି ଦେଉଛେ ସରକାର, ସମସ୍ତେ ଯାକ ମିଶିଛନ୍ ଏଥିରେ। ଆଉ ଆମେ ଆଜି ଯେନ୍ ବନ୍ଦ ଯେନ୍ କରିଛୁଁ, ଇ ସବୁ ନେଇକିରି ବନ୍ଦ କରିଛୁଁ। ଆର୍ ଆମେ ସବୁନୁ ବେଶୀ ଧନ୍ୟବାଦ ଦେମୁ ଆମର ତରଭା ବ୍ଲକର ଭୀମ ଆର୍ମିର ଆମର ଭାଇମାନଙ୍କେ, ଯେନ୍ମାନେ କି ଆଙ୍କୁ ଏତେ ପୁରା ମାନେ ବିନାଶର୍ତ୍ତ ସମର୍ଥନ କରିକିରି ଆମର ସାଙ୍ଗେ ବୁଲିକିରି ସବୁ ଯାକ ବନ୍ଦ କରାଲେ ଆଉ ସବୁ ଯାକ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତେ ଯାକ ସହଯୋଗ କରିଥିବାରୁ ଆମେ ଧନ୍ୟବାଦ ଦେଉଛୁ। ସରକାର ଯେନ୍ କୃଷି ଆଇନ ବନେଇଛେ, 3ଟା ଯେନ୍ ବିନ୍ଦ ବନେଇଛେ, ସେଟାକେ ଆମେ ବିରୋଧ କରୁଛୁଁ। ଆଉ କୃଷି ଭାଇମାନଙ୍କେ ଯେନ୍ ଭାରତ ବନ୍ଦ ଆଜି ଯେନ୍ ଅଭିଯାନ ଚଲେଇଛନ୍, ସେମାନଙ୍କୁ ଆମ ଭୀମ ଆର୍ମି ତରଫରୁ କୃଷି ଭାଇମାନଙ୍କୁ ଫୁଲ୍ ସମର୍ଥନ କରୁଛୁଁ। ଆଉ ଗାଁ ସାରା ସହର ସାରା ବୁଲିକରି ଆମେ ପୁରା ବନ୍ଦ କରୁଛୁଁ। ଆଉ କୃଷି ଭାଇମାନଙ୍କୁ ଆମେ ପୁରା ସମର୍ଥନ କରୁଛୁଁ, ଫୁଲ୍ ସମର୍ଥନ କରୁଛୁଁ ଆମେ ଭୀମ ଆର୍ମି ତରଫରୁ। ପଶ୍ଚିମାଞ୍ଚଳ କୃଷକ ସଂଗଠନର ଏବଂ ସୋନପୁର ଜିଲ୍ଲାର କୃଷକ ସଂଗଠନର ଆହ୍ୱାନ କ୍ରମେ ଆମର ଆଞ୍ଚଳିକ କୃଷକ ସଂଗଠନ ତରଭା ତରଫରୁ ଆମେ କାଲି ଡାକବାଜି ଯନ୍ତ୍ରରେ କହିଥିଲୁ ସବୁ ବନ୍ଦ କରବାର୍ ଲାଗି। ଆଉ ଆଜି ତରଭା ସହର ପରିକ୍ରମା କରିକିରି ଆମେ ତରଭା ସହରକେ ବନ୍ଦ କରିଛୁଁ। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଚାଷୀ ଭାଇମାନଙ୍କୁ ସହଯୋଗ କରିଛନ୍। ଆମର ଯେନ୍ ଦାବି 3ଟା ରହିଥିଲା, ଅନ୍ୟାନ୍ୟ 3ଟା ଦାବି ଯେନ୍ଟାକି 3ଟା କୃଷି ବିଲ୍ କେନ୍ଦ୍ର ସରକାର ଆଣିଛେ ତାର ପ୍ରତ୍ୟାହାର, 2 ନମ୍ବରରେ କଟନି ଛଟନି ଇଟା ଟୋଟାଲି ନେଇ ହେବାର କଥା। କେନ୍ SCS 2.5 କେଜି କାଟିଲେ କେନ୍ SCS 3 କେଜି କାଟୁଛେ, ଯଦି ବି କାଟୁଛେ ସେଟାକେ ଯଦି ଠିକ୍ ହିସାବରେ ସଭେ ଗୋଟେ ହିସାବରେ କାଟିତେ ବେଲେ ଭଲ ହେତା। କାଟବାର ତ କଥା ନୁହେଁ ସେ, ତଥାପି ଆମେ ତ ଦୁର୍ବଲିଆକେ ସମସ୍ତେ ଦୁର୍ବଲିଆ ବୋଲିଛନ୍ ଚାଷୀକେ, ସେଥିର୍ଲାଗି ଆମେ ଏଇ ଆନ୍ଦୋଳନଟା କରିଛୁଁ। ଆର ଆମକୁ ଭୀମ ଆର୍ମିର ଭାଇମାନେ ସପୋର୍ଟ କରିକିରି ଯେତିକି ସହଯୋଗ କରିଛନ୍ ସେମାନଙ୍କୁ ମୁଇଁ ଅନ୍ତରର ସହିତ ଧନ୍ୟବାଦ ଦେଉଛେଁ। ଆରୁ ଶାନ୍ତିପୂର୍ଣ୍ଣ ଭାବରେ ଆମର ବନ୍ଦଟା ସଫଳ ହେଇଛେ।